ଅନ୍ୟର ମନର କଥା ଆମେ କିପରି ବୁଝିବା? ଶ୍ରୀକୃଷ୍ଣ ବାଣୀ। ଜୟ ଶ୍ରୀକୃଷ୍ଣ। ମଣିଷର ଜୀବନର ସବୁଠାରୁ ବଡ଼ ରହସ୍ୟ ହେଉଛି ମନ। ଶରୀରକୁ ସମସ୍ତେ ଦେଖିପାରନ୍ତି, କିନ୍ତୁ ମନକୁ କେହି ଦେଖିପାରନ୍ତି ନାହିଁ। ସେଥିପାଇଁ ଅନେକ ସମୟରେ ଆମେ ଭାବୁଥାଉ, ଯଦି ମୁଁ ଅନ୍ୟର ମନର କଥା ଜାଣିପାରୁଥାନ୍ତି ତେବେ କେବେ ଧୋକା ଖାଇନଥାନ୍ତି, କେବେ ଭୁଲ ଲୋକକୁ ବିଶ୍ୱାସ କରିନଥାନ୍ତି। ହେ ପାର୍ଥ, ଶ୍ରୀକୃଷ୍ଣ କହନ୍ତି, ମଣିଷର ମନକୁ କୌଣସି ଅଲୌକିକ ଶକ୍ତିରେ ପଡ଼ିହେବ ନାହିଁ। ତାଙ୍କୁ ତାଙ୍କର ଆଚରଣ, କଥାବାର୍ତ୍ତା, ଅଭ୍ୟାସ, ନିଷ୍ପତ୍ତି ଓ ବ୍ୟବହାରକୁ ଧ୍ୟାନରେ ରଖି ତାଙ୍କର ମନୋଭାବକୁ ବୁଝିହେବ। ମହାଭାରତରେ ମଧ୍ୟ ଅର୍ଜୁନ ଅନେକ ଥର ଲୋକମାନଙ୍କର ଉଦ୍ଦେଶ୍ୟ ବୁଝିପାରିନଥିଲେ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ଶିଖାଇଥିଲେ, ମଣିଷର ମୁହଁ ନୁହେଁ, ତାଙ୍କର କର୍ମକୁ ଦେଖ। ଶବ୍ଦ ନୁହେଁ, ସମୟ ଆସିଲେ ସେ କ'ଣ କରେ ତାହାକୁ ଦେଖ। କାରଣ ମିଠା କଥା ସମସ୍ତେ କହିପାରନ୍ତି, କିନ୍ତୁ ଭଲ କର୍ମ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଆଜିର ସମାଜରେ ଅନେକ ଲୋକ ମୁହଁରେ ହସ ରଖନ୍ତି, କିନ୍ତୁ ମନରେ ଈର୍ଷା ଓ ସ୍ୱାର୍ଥ ଲୁଚାଇ ରଖନ୍ତି। ପୁଣି କେତେକ ଲୋକ ବାହାରୁ କଠୋର ଦେଖାଯାଆନ୍ତି, କିନ୍ତୁ ଭିତରେ ବହୁତ ଦୟାଳୁ ଓ ସତ୍ୟବାଦୀ ହୁଅନ୍ତି। ସେଥିପାଇଁ କେବଳ ଚେହେରା ଦେଖି କାହାର ସ୍ୱଭାବର ନିଷ୍ପତ୍ତି ନେବା ଉଚିତ ନୁହେଁ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ବ୍ୟକ୍ତି କଥାଠାରୁ ଅଧିକ କାମ କରେ ସେ ସାଧାରଣତଃ ବିଶ୍ୱାସଯୋଗ୍ୟ ହୁଏ, କିନ୍ତୁ ଯିଏ ବଡ଼ ବଡ଼ ପ୍ରତିଶ୍ରୁତି ଦିଏ, ସବୁବେଳେ ସେ ନିଜର ପ୍ରଶଂସା କରେ ଏବଂ ପ୍ରତ୍ୟେକ ଲୋକଙ୍କୁ ଖୁସି କରିବାକୁ ଚେଷ୍ଟା କରେ, ତାଙ୍କୁ ବୁଝିବା ପାଇଁ ସମୟ ନିଅ, ତୁରନ୍ତ ବିଶ୍ୱାସ କରି ଦିଅ ନାହିଁ। ହେ ଅର୍ଜୁନ, ଯଦି ତୁମେ କାହାର ମନୋଭାବକୁ ବୁଝିବାକୁ ଚାହଁ ତେବେ ଏହି 3ଟି କଥାକୁ ଧ୍ୟାନ ରଖ। ପ୍ରଥମ କଥା, ସେ ନିଜ ସ୍ୱାର୍ଥ ପାଇଁ କେତେ ଦୂର ପର୍ଯ୍ୟନ୍ତ ଯାଇପାରେ। ଦ୍ୱିତୀୟ କଥା, ଯଦି ଶକ୍ତି କିମ୍ବା ଧନ ମିଳିଲେ ତାଙ୍କର ବ୍ୟବହାର ବଦଳିଯିବ କି? ତୃତୀୟ, କଷ୍ଟର ସମୟରେ ସେ ତୁମ ସହିତ ରହ କି ତୁମକୁ ଛାଡ଼ି ଚାଲିଯାଏ। ଏହି 3ଟି ପ୍ରଶ୍ନର ଉତ୍ତର ହିଁ ମଣିଷର ମନର ଅନେକ ରହସ୍ୟ ଖୋଲି ଦେଇଥାଏ। ଏକ ଛୋଟ ଘଟଣାକୁ ଶୁଣନ୍ତୁ। ଗୋଟିଏ ଗାଁରେ 2 ଜଣ ବନ୍ଧୁ ଥିଲେ। ଜଣେ ବହୁତ ମିଠା କଥା କହୁଥିଲେ, ଆଉ ଜଣେ କମ୍ କଥା କହୁଥିଲେ, କିନ୍ତୁ ସବୁବେଳେ ସାହାଯ୍ୟ କରୁଥିଲେ। ଗାଁରେ ଲୋକମାନେ ପ୍ରଥମେ ବ୍ୟକ୍ତିଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଗୋଟିଏ ଦିନ ଗାଁରେ ବନ୍ୟା ଆସିଲା। ସେହି ସମୟରେ ମିଠା କଥା କହୁଥିବା ବ୍ୟକ୍ତି ନିଜ ପ୍ରାଣ ବଞ୍ଚାଇ ପଳାଇଗଲା। ଯିଏ କମ୍ କଥା କହୁଥିଲେ ସେ ନିଜ ଜୀବନକୁ ବିପଦରେ ପକାଇ ଅନେକ ଲୋକଙ୍କୁ ବଞ୍ଚାଇଲେ। ସେତେବେଳେ ଗାଁର ଜଣେ ବୃଦ୍ଧ କହିଲେ, ଆଜି ଆମେ 2 ଜଣଙ୍କ ମନକୁ ଦେଖିଲୁ। ଜଣଙ୍କ ମନରେ କେବଳ ସ୍ୱାର୍ଥ ଥିଲା, ଅନ୍ୟ ଜଣଙ୍କ ମନରେ କରୁଣା। ଏ ପାର୍ଥ, ମନକୁ ବୁଝିବା ପାଇଁ ଆଖି ନୁହେଁ, ଧୈର୍ଯ୍ୟ ଦରକାର। ଯିଏ ତୁରନ୍ତ ନିଷ୍ପତ୍ତି ନିଏ ସେ ପ୍ରାୟତଃ ଭୁଲ କରେ। ଯିଏ ସମୟ ଦେଇ ମଣିଷକୁ ବୁଝେ ସେ କମ୍ ଧୋକା ଖାଏ। ଶ୍ରୀକୃଷ୍ଣ କହନ୍ତି, ତୁମର ମନ ଯେପରି ହେବ ତୁମେ ଦୁନିଆକୁ ସେପରି ଦେଖିବ। ଯଦି ତୁମ ମନରେ ଈର୍ଷା ରହିବ, ସମସ୍ତଙ୍କ ଭିତରେ ତୁମେ ଶତ୍ରୁ ଦେଖିବ। ଯଦି ତୁମ ମନରେ ସତ୍ୟ ବିବେକ ରହିବ, ତେବେ ତୁମ ଲୋକଙ୍କର ଆଚରଣକୁ ଠିକ୍ ଭାବରେ ବୁଝିପାରିବ। ତେଣୁ ଅନ୍ୟର ମନ ବୁଝିବା ପୂର୍ବରୁ ନିଜ ମନକୁ ଶାନ୍ତ, ସରଳ ଓ ସଚେତନ କର, କାରଣ ଅଶାନ୍ତ ମନ କେବେ ସଠିକ୍ ନିଷ୍ପତ୍ତି ନେଇପାରେ ନାହିଁ। ଶ୍ରୀକୃଷ୍ଣ କହନ୍ତି, ହେ ପାର୍ଥ, ମଣିଷର ମନକୁ ଆଖିରେ ଦେଖିହେବ ନାହିଁ, କିନ୍ତୁ ତାହାର ପ୍ରଭାବ ତାଙ୍କର ଆଚରଣରେ ନିଶ୍ଚୟ ଦେଖାଯାଏ। ଯେପରି ଗଛର ମୂଳ ମାଟି ତଳେ ଲୁଚି ରହେ, କିନ୍ତୁ ତାହାର ଫଳ ପତ୍ର ଦେଖି ଆମେ ଗଛର ସ୍ୱାସ୍ଥ୍ୟ ବୁଝିପାରୁ, ସେହିପରି ମଣିଷର ମନ ମଧ୍ୟ ତାହାର କର୍ମରେ ପ୍ରକାଶ ପାଏ। ଆଜି ମୁଁ ତୁମକୁ 5ଟି ସଂକେତ କହିବି। ଏହି ସଂକେତ ଗୁଡ଼ିକ କୌଣସି ଯାଦୁ ନୁହେଁ, ବରଂ ଜୀବନର ଅନୁଭବ ଓ ବିବେକର ଫଳ। ପ୍ରଥମ ସଂକେତ, କଷ୍ଟ ସମୟରେ ବ୍ୟବହାର। ସୁଖରେ ପ୍ରାୟ ସମସ୍ତେ ସାଙ୍ଗ ହୁଅନ୍ତି, ହସୁଥିବା ମୁହଁ ନେଇ ସମସ୍ତେ ପାଖକୁ ଆସନ୍ତି, କିନ୍ତୁ ଦୁଃଖ ଆସିଲେ କିଏ ପାଖରେ ରହେ ସେ ହେଉଛି ତାହାର ମନର ସତ୍ୟ ପରିଚୟ। ଯଦି କୌଣସି ବ୍ୟକ୍ତି ତୁମର ଖରାପ ସମୟରେ ମଧ୍ୟ ତୁମକୁ ସାହସ ଦିଏ, ତୁମର ଦୁଃଖକୁ ନିଜ ଦୁଃଖ ବୋଲି ଭାବେ, ତେବେ ବୁଝିବ ତାଙ୍କ ହୃଦୟରେ ସ୍ନେହ ଅଛି। କିନ୍ତୁ ଯିଏ ସ୍ୱାର୍ଥ ସରିଗଲେ ଦୂରେଇ ଯାଏ, ସେ କେବେ ତୁମର ପ୍ରକୃତ ଶୁଭଚିନ୍ତକ ନୁହେଁ। ଦ୍ୱିତୀୟ ସଂକେତ, ଅନ୍ୟମାନଙ୍କ ବିଷୟରେ ତାଙ୍କର କଥା। ହେ ଅର୍ଜୁନ, ଯିଏ ସବୁବେଳେ ଅନ୍ୟମାନଙ୍କ ନିନ୍ଦା କରେ ସେ ଦିନେ ତୁମର ମଧ୍ୟ ନିନ୍ଦା କରିବ। ଯାହାର ମନ ଶାନ୍ତ ସେ ଅନ୍ୟର ତ୍ରୁଟି ଖୋଜିବାର ସମୟ ନଷ୍ଟ କରେ ନାହିଁ, ତାଙ୍କର ଧ୍ୟାନ ନିଜ କର୍ମ ଉପରେ ଥାଏ। ସେଥିପାଇଁ କାହାର ମନକୁ ବୁଝିବାକୁ ଚାହୁଁଥିଲେ
ଦେଖ ସେ ଅନୁପସ୍ଥିତ ଲୋକମାନଙ୍କ ବିଷୟରେ କିପରି କଥା କହେ। ତୃତୀୟ ସଂକେତ, ଛୋଟ ଲୋକଙ୍କ ପ୍ରତି ସମ୍ମାନ। ଶ୍ରୀକୃଷ୍ଣ କହନ୍ତି ପ୍ରତ୍ୟେକ ମହାନ ବ୍ୟକ୍ତି ସେ ନୁହେଁ ଯେ କେବଳ ବଡ଼ ଲୋକଙ୍କୁ ସମ୍ମାନ କରେ। ପ୍ରକୃତ ମହାନତା ସେତେବେଳେ ଦେଖାଯାଏ ଯେତେବେଳେ ସେ ଗରିବ, ଦୁର୍ବଳ କିମ୍ବା ସାହାଯ୍ୟକାରୀ ଲୋକଙ୍କ ସହ ମଧ୍ୟ ନମ୍ର ବ୍ୟବହାର କରେ। ଯିଏ ଛୋଟ ଲୋକକୁ ଅପମାନ କରେ ଏବଂ ବଡ଼ ଲୋକକୁ ଆଗରେ ନମ୍ର ହୋଇଯାଏ ତାଙ୍କର ମନ ଅହଙ୍କାର ଲୁଚିଥାଏ। ଚତୁର୍ଥ ସଂକେତ, ଲୋଭର ପରୀକ୍ଷା। ଯେତେବେଳେ ଧନ, ଲାଭ କିମ୍ବା ସୁଯୋଗ ସାମ୍ନାକୁ ଆସେ ସେତେବେଳେ ମଣିଷର ଚରିତ୍ର ପ୍ରକୃତ ପରୀକ୍ଷା ହୁଏ। ଯିଏ ନିଜର ଲାଭ ପାଇଁ ସତ୍ୟକୁ ଛାଡ଼ିଦିଏ ସେ କେବେ ବିଶ୍ୱାସଯୋଗ୍ୟ ହୋଇପାରେ ନାହିଁ। କିନ୍ତୁ ଯିଏ କ୍ଷତି ସହି ମଧ୍ୟ ଧର୍ମ ଓ ସତ୍ୟକୁ ଛାଡ଼େ ନାହିଁ ତାହାର ମନ ପବିତ୍ର ହୁଏ। ପଞ୍ଚମ ସଂକେତ, ସଫଳତା ପରେ ପରିବର୍ତ୍ତନ। ହେ ପାର୍ଥ, ଦରିଦ୍ରତାରେ ନମ୍ର ରହିବା ସହଜ, କିନ୍ତୁ ସଫଳତା, ଧନ, ସମ୍ମାନ ପାଇବା ପରେ ମଧ୍ୟ ନମ୍ର ରହିବା ହିଁ ପ୍ରକୃତ ମହାନତା। ଯଦି କେହି ସଫଳ ହେବା ପରେ ପୁରୁଣା ସମ୍ପର୍କକୁ ଭୁଲିଯାଏ, ଅହଙ୍କାରରେ ଭରିଯାଏ, ତେବେ ବୁଝିବ ତାଙ୍କର ମନ ଶକ୍ତିରେ ବଦଳି ଯାଇଛି। ଏକ ଥରେ ଜଣେ ଶିଷ୍ୟ ତାଙ୍କ ଗୁରୁକୁ ପଚାରିଲେ, ଗୁରୁଦେବ, କାହାକୁ ବିଶ୍ୱାସ କରିବି? ଗୁରୁ ହସି କହିଲେ, ଯିଏ ତୁମ ସାମ୍ନାରେ ଭଲ କଥା କହେ କେବଳ ତାକୁ ନୁହେଁ, ଯିଏ ତୁମ ଅନୁପସ୍ଥିତିରେ ମଧ୍ୟ ତୁମର ସମ୍ମାନ ରକ୍ଷା କରେ ସେହି ବ୍ୟକ୍ତିକୁ ବିଶ୍ୱାସ କର। ଶ୍ରୀକୃଷ୍ଣ କହନ୍ତି, ହେ ଅର୍ଜୁନ, ମଣିଷକୁ ବୁଝିବା ପାଇଁ କେବଳ କାନରେ ଶୁଣନି, ଆଖିରେ ଦେଖ, ଆଉ କେବଳ ଆଖିରେ ଦେଖନି, ବିବେକରେ ବିଚାର କର। କାହାର ଗୋଟିଏ ଭୁଲ ପାଇଁ ତାକୁ ଖରାପ ଭାବିବା ମଧ୍ୟ ଠିକ୍ ନୁହେଁ। ସେହିପରି ଗୋଟିଏ ଭଲ କାମ ପାଇଁ କାହାକୁ ସମ୍ପୂର୍ଣ୍ଣ ମହାନ ଭାବିବା ମଧ୍ୟ ଉଚିତ ନୁହେଁ। ମଣିଷକୁ ସମୟ ଦେଇ ବୁଝିବାକୁ ପଡ଼େ। ଯେଉଁ ବ୍ୟକ୍ତିର ମନରେ ଦୟା, ସତ୍ୟ, କ୍ଷମା ଓ କରୁଣ ଥାଏ ସେ କେବେ ଅନ୍ୟର ଅନିଷ୍ଟ ଚିନ୍ତା କରେ ନାହିଁ। ଆଉ ଯାହାର ମନରେ ଲୋଭ, କ୍ରୋଧ, ଈର୍ଷା, ଅହଙ୍କାର ଭରି ରହେ ସେ ନିଜେ ମଧ୍ୟ ଶାନ୍ତି ପାଏ ନାହିଁ ଏବଂ ଅନ୍ୟକୁ ମଧ୍ୟ ଶାନ୍ତିରେ ରହିବାକୁ ଦିଏ ନାହିଁ। ହେ ପାର୍ଥ, ମନେ ରଖ, ମଣିଷର ମନକୁ ଜାଣିବାର ସବୁଠୁ ବଡ଼ ଉପାୟ ହେଉଛି ଧୈର୍ଯ୍ୟ, ପର୍ଯ୍ୟବେକ୍ଷଣ ଓ ବିବେକ। ଏହି ତିନୋଟି ଗୁଣ ଯାହା ପାଖରେ ଅଛି ସେ ବହୁତ କମ୍ ଧୋକା ଖାଏ। ଶ୍ରୀକୃଷ୍ଣ କୁହନ୍ତି, ହେ ପାର୍ଥ, ଏ ସଂସାରରେ ପ୍ରତ୍ୟେକ ମଣିଷର ମୁହଁ ଏକ, କିନ୍ତୁ ମନ ଅଲଗା। କେହି ମୁହଁରେ ହସ ରଖି ହୃଦୟରେ ଭଲ ପାଇବା ଧାରଣ କରେ ତ ଆଉ କେହି ମୁହଁରେ ମଧୁର କଥା କହି ମନର ସ୍ୱାର୍ଥ ଓ ଛଳନା ଲୁଚାଇ ରଖେ। ସେଥିପାଇଁ କେବଳ କଥା ଶୁଣି କାହାକୁ ବିଶ୍ୱାସ କରିବା ବୁଦ୍ଧିମାନର କାମ ନୁହେଁ। ମୁଁ ତୁମକୁ କିଛି ଲକ୍ଷଣ କହୁଛି, ଏହି ଲକ୍ଷଣ ଦେଖି ତୁମେ କୌଣସି ବ୍ୟକ୍ତିର ସ୍ୱଭାବ ଓ ଉଦ୍ଦେଶ୍ୟକୁ ଭଲ ଭାବରେ ବୁଝିପାରିବ। ହେ ଅର୍ଜୁନ, ଯିଏ ଯାହା କହେ ସେହି କାମ କରେ ସେ ସତ୍ୟବାଦୀ, କିନ୍ତୁ ଯିଏ ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ପୂରଣ କରେ ନାହିଁ ତାଙ୍କର କଥା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନି। ମଣିଷର ଚରିତ୍ର ତାହାର କଥାରେ ନୁହେଁ କର୍ମରେ ପ୍ରମାଣିତ ହୁଏ। ସ୍ୱାର୍ଥ ସମୟର ସମ୍ପର୍କ। ଯେଉଁ ବ୍ୟକ୍ତି କେବଳ ନିଜର କାମ କଲେ ତୁମ ପାଖକୁ ଆସେ ଏବଂ କାମ ସରିଗଲେ ଦୂରେଇ ଯାଏ ସେ ତୁମର ସାଥୀ ନୁହେଁ, ସେ କେବଳ ନିଜ ସ୍ୱାର୍ଥର ସାଥୀ। ଶ୍ରୀକୃଷ୍ଣ କହନ୍ତି, ପ୍ରକୃତ ସମ୍ପର୍କ ସ୍ୱାର୍ଥରେ ନୁହେଁ ବିଶ୍ୱାସରେ ବଞ୍ଚିଥାଏ। କ୍ରୋଧରେ ପ୍ରକୃତ ସ୍ୱଭାବ ପ୍ରକାଶ ପାଏ। ଏ ପାର୍ଥ, ଯେତେବେଳେ ମଣିଷର ଇଚ୍ଛା ପୂରଣ ହୁଏ ନାହିଁ ସେତେବେଳେ ତାହାର ପ୍ରକୃତ ସ୍ୱଭାବ ବାହାରକୁ ଆସେ। ଯିଏ କ୍ରୋଧରେ ମଧ୍ୟ ନିଜ କଥା ଓ ଆଚରଣକୁ ସଂଯମରେ ରଖିପାରେ ଓ ପରିପକ୍ୱ ମନର ଅଧିକାରୀ। କିନ୍ତୁ ଯିଏ ଛୋଟ କଥାରେ ଅପମାନ କରେ, ଚିତ୍କାର କରେ କିମ୍ବା ଅନ୍ୟକୁ ଆଘାତ ଦେବାକୁ ଚେଷ୍ଟା କରେ ତାଙ୍କର ମନ ଏପର୍ଯ୍ୟନ୍ତ ଅଶାନ୍ତି ଅଛି। ଏହା ମଣିଷର ମନକୁ ବୁଝିବାର ସବୁଠାରୁ ବଡ଼ ପରୀକ୍ଷା। ଯଦି କେହି ତୁମର ସଫଳତାର ହୃଦୟକୁ ଖୁସି ହୁଏ, ତୁମକୁ ଆଶୀର୍ବାଦ ଦିଏ, ଆଗକୁ ବଢ଼ିବାକୁ ପ୍ରେରଣା ଦିଏ, ତେବେ ବୁଝିବ ତାହାର ମନ ପୁରା ନିର୍ମଳ। କିନ୍ତୁ ଯିଏ ତୁମର ସଫଳତା ଦେଖି ଅସନ୍ତୁଷ୍ଟ ହୁଏ, ଛୋଟ ଛୋଟ ତ୍ରୁଟି ଖୋଜେ କିମ୍ବା ତୁମର ପ୍ରଶଂସାକୁ ଏଡ଼ାଇ ଦିଏ ତେବେ ତାଙ୍କ ମନରେ ଈର୍ଷା ହୋଇଥାଇପାରେ। ଏକ ପ୍ରେରଣାଦାୟକ କାହାଣୀ। ଜଣେ ରାଜାଙ୍କ ଦରବାରରେ ଦୁଇ ଜଣ ମନ୍ତ୍ରୀ ଥିଲେ। ଜଣେ ସବୁବେଳେ ରାଜାଙ୍କ ପ୍ରଶଂସା କରୁଥିଲେ, ଅନ୍ୟ ଜଣେ ଭୁଲ ହେଲେ ସମ୍ମାନର ସହିତ ସତ୍ୟ କଥା କହୁଥିଲେ। ଦିନେ ରାଜା ଦୁଇ ଜଣଙ୍କୁ ପରୀକ୍ଷା କଲେ। ସେ ଏକ ଭୁଲ ନିଷ୍ପତ୍ତି ଘୋଷଣା କଲେ। ପ୍ରଥମ ମନ୍ତ୍ରୀ କହିଲେ, ମହାରାଜ, ଆପଣଙ୍କ ନିଷ୍ପତ୍ତି ସର୍ବଶ୍ରେଷ୍ଠ। ଦ୍ୱିତୀୟ ମନ୍ତ୍ରୀ ନମ୍ରତାର ସହିତ କହିଲେ, ମହାରାଜ, କ୍ଷମା କରିବେ, ମୋର ମନେ ହେଉଛି ଏହି ନିଷ୍ପତ୍ତି ପ୍ରଜାଙ୍କ କ୍ଷତି କରିପାରେ। ରାଜା ହସି କହିଲେ, ଆଜି ମୁଁ ତୁମ ଦୁହିଁଙ୍କର ମନକୁ ବୁଝିଗଲି। ଜଣେ ମୋତେ ଖୁସି କରିବାକୁ ଚାହୁଁଥିଲା, ଅନ୍ୟ ଜଣ ମୋର ଭଲ ଚାହୁଁଥିଲା।
ଏ ପାର୍ଥ, ଯିଏ ସବୁବେଳେ ତମକୁ ଖୁସି କରିବା ପାଇଁ ମିଛ କହେ ସେ ପ୍ରକୃତ ମିତ୍ର ନୁହେଁ। ପ୍ରକୃତ ମିତ୍ର ସେ ଯିଏ ସତ୍ୟ କହି ତୁମକୁ ଭୁଲ ପଥରୁ ଫେରାଇ ଆଣେ। ନିଜ ମନକୁ ମଧ୍ୟ ପରୀକ୍ଷା କର। ଅନ୍ୟ ମନକୁ ବୁଝିବା ପୂର୍ବରୁ ନିଜ ମନକୁ ଦେଖ। ଯଦି ତୁମ ମନରେ କ୍ରୋଧ, ଅହଙ୍କାର କିମ୍ବା ପୁନର୍ଧାରଣା ଭରି ରହିଛି, ତେବେ ତୁମେ ଅନ୍ୟମାନଙ୍କୁ ଠିକ୍ ଭାବରେ ବୁଝିପାରିବ ନାହିଁ। ଶାନ୍ତ ମନ ହିଁ ସତ୍ୟକୁ ଚିହ୍ନିପାରେ। ମନେ ରଖ ଅର୍ଜୁନ, ସମୟ ମଣିଷର ମୁଖୋଶକୁ ଖୋଲିଦିଏ, ପରିସ୍ଥିତି ଚରିତ୍ରର ପରୀକ୍ଷା କରେ, କର୍ମ ମନର ପରିଚୟ ଦିଏ, ଧୈର୍ଯ୍ୟ ସତ୍ୟକୁ ସମ୍ମାନକୁ ଆଣେ। ଏହି 4ଟି କଥାକୁ ଜୀବନରେ ଅନୁସରଣ କର। ସେ ଅନେକ ଭୁଲ ସମ୍ପର୍କ ଓ ଧୋକାରୁ ନିଜକୁ ରକ୍ଷା କରିପାରେ। ଏ ପାର୍ଥ, ଏହି ସଂସାରରେ ପ୍ରତ୍ୟେକ ମଣିଷ ନିଜ ମନ ଅନୁଯାୟୀ କାର୍ଯ୍ୟ କରେ। କେହି ପ୍ରେମରେ ପ୍ରେରିତ ହୁଅନ୍ତି, କେହି ଲୋଭରେ, କେହି ଅହଙ୍କାରରେ ଏବଂ କେହି କରୁଣାରେ। ସେଥିପାଇଁ ଯଦି ତୁମେ କାହାର ମନକୁ ବୁଝିବାକୁ ଚାହୁଁଛ, ତେବେ ତାଙ୍କର ଦୈନନ୍ଦିନ ଅଭ୍ୟାସ ଧ୍ୟାନରେ ରଖ। ଅଭ୍ୟାସ ହିଁ ମଣିଷର ଭିତରର ସତ୍ୟକୁ ପ୍ରକାଶ କରେ। ହେ ଅର୍ଜୁନ, ଯିଏ ଛୋଟ ଛୋଟ କଥାରେ ମଧ୍ୟ ମିଛ କହିପାରେ, ଅଭ୍ୟାସ କରିଛି, ସେ ଦିନେ ବଡ଼ କଥାରେ ମଧ୍ୟ ମିଛ କହିପାରେ। ମିଛ କହିବା କେବଳ ଏକ ଦୋଷ ନୁହେଁ, ଏହା ଚରିତ୍ରର ଦୁର୍ବଳତା। ସତ୍ୟବାଦୀ ବ୍ୟକ୍ତି କେବେ କେବେ କଠୋର କଥା କହିପାରନ୍ତି, କିନ୍ତୁ ତାଙ୍କ କଥାରେ ଛଳନା ନଥାଏ। ଶ୍ରୀକୃଷ୍ଣ କହନ୍ତି, ଯିଏ ଆଜି ଅନ୍ୟର ଗୁପ୍ତ କଥା ତୁମକୁ କହୁଛି, ସେ କାଲି ତୁମର ଗୁପ୍ତ କଥା ମଧ୍ୟ ଅନ୍ୟକୁ କହିଦେବ। ବିଶ୍ୱାସ ହେଉଛି ସମ୍ପର୍କର ମୂଳଦୁଆର। ଯିଏ ବିଶ୍ୱାସକୁ ସମ୍ମାନ ଦେଉନାହିଁ, ସେ କେବେ ମଧ୍ୟ ସତ୍ୟ ସାଥୀ ଦେଇପାରେ ନାହିଁ। ହେ ପାର୍ଥ, ମହାନ ବ୍ୟକ୍ତି ସେ ନୁହେଁ ଯିଏ କେବେ ଭୁଲ କରେ ନାହିଁ। ମହାନ ସେ ଯିଏ ତୁମକୁ ଭୁଲକୁ ସ୍ୱୀକାର କରି ତାହାକୁ ସୁଧାରିବାକୁ ପ୍ରସ୍ତୁତ ରହେ। ଅହଙ୍କାରୀ ବ୍ୟକ୍ତି ସବୁବେଳେ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚାହେଁ, କିନ୍ତୁ ବିନମ୍ର ବ୍ୟକ୍ତି ସତ୍ୟକୁ ଗ୍ରହଣ କରିବାରେ କେବେ ଲଜ୍ଜା କରେ ନାହିଁ। ଏକ ଛୋଟ କାହାଣୀ ଶୁଣ ପାର୍ଥ। ଏକ ଦିନ ଜଣେ ବୃଦ୍ଧ ସାଧୁ ନଦୀ କୂଳରେ ବସିଥିଲେ। 2 ଜଣ ଯୁବକ ତାଙ୍କ ପାଖକୁ ଆସିଲେ। ପ୍ରଥମ ଯୁବକ କହିଲା, ଗୁରୁଦେବ, ମୋର ସବୁ ସାଙ୍ଗ ମୋତେ ଧୋକା ଦେଉଛନ୍ତି। ଦ୍ୱିତୀୟ ଯୁବକ କହିଲା, ଗୁରୁଦେବ, ମୋ ପାଖରେ କମ୍ ସାଙ୍ଗ ଅଛନ୍ତି, କିନ୍ତୁ ସେମାନେ ମୋ ସହିତ ସବୁ ପରିସ୍ଥିତିରେ ରହନ୍ତି। ସାଧୁ ହସି କହିଲେ, ଯେଉଁ ବ୍ୟକ୍ତି ସମସ୍ତଙ୍କୁ ଖୁସି କରିବାକୁ ରହେ, ସେ ପ୍ରାୟତଃ ଭୁଲ ଲୋକଙ୍କୁ ବାଛିଥାଏ, କିନ୍ତୁ ଯିଏ ଚରିତ୍ରକୁ ଦେଖି ସମ୍ପର୍କ ଗଢ଼େ, ସେ କମ୍ ଲୋକ ପାଏ, କିନ୍ତୁ ସଠିକ୍ ପାଏ। ହେ ଅର୍ଜୁନ, ସଂଖ୍ୟା ନୁହେଁ, ସମ୍ପର୍କର ଗୁଣ ମହତ୍ତ୍ୱପୂର୍ଣ୍ଣ। ନୀରବତା କେବେ କେବେ ମଣିଷ କଥାରେ ନୁହେଁ, ନୀରବତାରେ ମନକୁ ପ୍ରକାଶ କର। ଯଦି କୌଣସି ବ୍ୟକ୍ତି ତୁମର ଦୁଃଖରେ ଚୁପଚାପ ପାଖରେ ବସି ତୁମକୁ ସାହସ ଦିଏ, ତେବେ ସେହି ନୀରବତା 1000 କଥାଠାରୁ ମଧ୍ୟ ମୂଲ୍ୟବାନ। କିନ୍ତୁ ଯିଏ ତୁମର ଦୁଃଖକୁ ଦେଖି ଅବହେଳା କରେ, ତାଙ୍କର ନୀରବତା ତାଙ୍କର ଉଦାସୀନତାକୁ ପ୍ରକାଶ କରେ। ଏ ପାର୍ଥ, ନଦୀରେ ପାଣି ଯେତେବେଳେ ଅଶାନ୍ତ ଥାଏ, ସେତେବେଳେ ତାହାର ତଳ ଦେଖାଯାଏ ନାହିଁ, କିନ୍ତୁ ପାଣି ଶାନ୍ତ ହେଲେ ସବୁକିଛି ସ୍ପଷ୍ଟ ଦେଖାଯାଏ। ସେହିପରି ଅଶାନ୍ତ ମନ କେବେ କାହାର ଅନ୍ୟର ମନକୁ ବୁଝିପାରେ ନାହିଁ। ଯଦି ତୁମେ ସତ୍ୟକୁ ଜାଣିବାକୁ ଚାହୁଁଛ, ତେବେ ଧୈର୍ଯ୍ୟ ରଖ, ସମୟକୁ କାମ କରିବାକୁ ଦିଅ, ସମୟ ସବୁ ମୁଖ ଖୋଲିଦେବ। ଶ୍ରୀକୃଷ୍ଣ କହନ୍ତି, ଏ ପାର୍ଥ, କାହାକୁ ଶୀଘ୍ର ବିଚାର କରନି, କିନ୍ତୁ ଅନ୍ଧ ବିଶ୍ୱାସ ମଧ୍ୟ କରନି। ବିବେକ, ଧୈର୍ଯ୍ୟ, ସତ୍ୟର ଆଲୋକରେ ମଣିଷକୁ ପରଖ, ତେବେ ତୁମେ ଅନ୍ୟର ମନର ଦିଗକୁ ବୁଝିପାରିବ। ମନେ ରଖ ଅର୍ଜୁନ, ମିଠା କଥା ସବୁବେଳେ ସତ୍ୟର ପ୍ରମାଣ ନୁହେଁ। କଠିନ ସମୟର ସାଥୀ ହିଁ ପ୍ରକୃତ ନିଜର ଲୋକ। କର୍ମ କଥାଠାରୁ ବଡ଼। ଧୈର୍ଯ୍ୟ ହେଉଛି ମଣିଷକୁ ଚିହ୍ନିବାର ସବୁଠାରୁ ବଡ଼ ଶକ୍ତି। ଶ୍ରୀକୃଷ୍ଣ କହନ୍ତି, ହେ ପାର୍ଥ, ମଣିଷର ମନକୁ ଜାଣିବା ପାଇଁ କୌଣସି ଦିବ୍ୟ ଶକ୍ତିର ଆବଶ୍ୟକତା ନାହିଁ। ଆବଶ୍ୟକ ହେଉଛି ଶାନ୍ତ ମନ, ଧୈର୍ଯ୍ୟ ଓ ସଠିକ୍ ପର୍ଯ୍ୟବେକ୍ଷଣ। ଯିଏ ତୁରନ୍ତ ନିଷ୍ପତ୍ତି ନିଏ, ସେ ଅନେକ ସମୟରେ ଭୁଲ ଲୋକଙ୍କୁ ନିଜର ବୋଲି ଭାବିନିଏ, କିନ୍ତୁ ଯିଏ ସମୟ ଦେଇ ଲୋକଙ୍କୁ ବୁଝେ, ସେ କମ୍ ଧୋକା ଖାଏ। ଆଜି ମୁଁ ତୁମକୁ 7ଟି ସଂକେତ କହିବି, ଯାହା ମାଧ୍ୟମରେ ତୁମେ ବୁଝିପାରିବ ଯେ କୌଣସି ବ୍ୟକ୍ତିର ମନର ତୁମ ପ୍ରତି ସମ୍ମାନ, ସ୍ନେହ କିମ୍ବା ଇର୍ଷା ଅଛି। ପ୍ରଥମ ସଂକେତ, ସେ ତୁମ କଥା ଧ୍ୟାନରେ ଶୁଣେ। ହେ ଅର୍ଜୁନ, ଯିଏ କେବଳ କହିବାକୁ ଚାହେଁ, ସେ ନିଜକୁ ଭଲ ପାଏ, କିନ୍ତୁ ଯିଏ ଧୈର୍ଯ୍ୟର ସହିତ ତୁମ କଥା ଶୁଣେ, ତୁମର ଭାବନାକୁ ବୁଝିବାକୁ ଚେଷ୍ଟା କରେ, ସେ ତୁମକୁ ସମ୍ମାନ କରେ। ଶୁଣିବା ମଧ୍ୟ ଏକ ପ୍ରକାର ପ୍ରେମ ଓ ସମ୍ମାନର ଚିନ୍ତା। ଦ୍ୱିତୀୟ ସଂକେତ, ଯଦି କେହି ତୁମେ ନଥିବା ବେଳେ ମଧ୍ୟ ତୁମ ବିଷୟରେ ଭଲ କଥା କହେ, ତୁମର ନାମକୁ ଖରାପ ହେବାରୁ ବଞ୍ଚାଏ, ତେବେ ବୁଝିବ ତାଙ୍କ ମନରେ ସତ୍ୟ ସମ୍ମାନ ଅଛି। କିନ୍ତୁ ଯିଏ ସାମ୍ନାରେ ପ୍ରଶଂସା କରେ, ପଛରେ ନିନ୍ଦା କରେ,
ତାଙ୍କ ହୃଦୟରେ ସ୍ୱାର୍ଥ ଲୁଚିଥାଏ। ତୃତୀୟ ସଂକେତ, ହେ ପାର୍ଥ, ଈର୍ଷା ଲୁଚାଇବା ସହଜ ନୁହେଁ। ଯେତେବେଳେ ତୁମେ ସଫଳତା ହୁଅ ସେତେବେଳେ ଲୋକଙ୍କର ପ୍ରକୃତ ମନ ଦେଖାଯାଏ। ଯିଏ ହୃଦୟରୁ ତୁମକୁ ଅଭିନନ୍ଦନ ଜଣାଏ ଏବଂ ତୁମ ଉନ୍ନତିରେ ଆନନ୍ଦ ପାଏ ସେ ତୁମର ଶୁଭଚିନ୍ତକ। ଯିଏ ତୁମର ସଫଳତାକୁ ଛୋଟ କରି ଦେଖାଏ ଓ ସବୁବେଳେ ତ୍ରୁଟି ଖୋଜେ ସେ ନିଜ ମନରେ ଅସନ୍ତୋଷ ବହନ କରୁଛି। ଶ୍ରୀକୃଷ୍ଣ କହନ୍ତି, ପ୍ରକୃତ ହିତୈଷୀ ସେ ନୁହେଁ ଯିଏ ସବୁ କଥାରେ ହଁ କୁହେ। ପ୍ରକୃତ ହିତୈଷୀ ସେ ଯିଏ ସମ୍ମାନର ସହିତ ତୁମକୁ ଭୁଲକୁ ଦେଖାଏ ଓ ସଠିକ୍ ପଥରେ ଚାଲିବାକୁ ପ୍ରେରଣା ଦିଏ। ପଞ୍ଚମ ସଂକେତ, ହେ ଅର୍ଜୁନ, ସୁଖରେ ସାଥୀ ଅନେକ ମିଳିବେ, ଦୁଃଖରେ କିନ୍ତୁ ସାଥୀ ଅତ୍ୟନ୍ତ ଦୁର୍ଲଭ। ଯେଉଁ ବ୍ୟକ୍ତି କଷ୍ଟ ସମୟରେ ତୁମ ପାଖରେ ଦୃଢ଼ ଭାବରେ ଠିଆ ହୁଏ ସେ ବ୍ୟକ୍ତିର ମନ ସତ୍ୟ ଓ କରୁଣାର ପୂର୍ଣ୍ଣ। ଷଷ୍ଠ ସଂକେତ, ପ୍ରତିଶ୍ରୁତି ଦେବା ସହଜ କିନ୍ତୁ ତାକୁ ପାଳନ କରିବା କଠିନ। ଯିଏ ଛୋଟ ପ୍ରତିଶ୍ରୁତି ମଧ୍ୟ ପାଳନ କରେ ତାଙ୍କ ଉପରେ ଧୀରେ ଧୀରେ ବିଶ୍ୱାସ ବଢ଼େ। ବିଶ୍ୱାସ ହେଉଛି ପ୍ରତ୍ୟେକ ସମ୍ପର୍କର ସବୁଠାରୁ ମୂଲ୍ୟବାନ ଧନ। ସପ୍ତମ ସଂକେତ, ହେ ପାର୍ଥ, ଫଳରେ ଭରିଥିବା ଗଛ ସବୁବେଳେ ନଇଁ ପଡ଼େ। ସେହିପରି ପ୍ରକୃତ ଜ୍ଞାନୀ ସଦ୍ଗୁଣୀ ବ୍ୟକ୍ତି ସବୁବେଳେ ବିନମ୍ର ହୁଅନ୍ତି। ଯିଏ ନିଜର ସଫଳତାକୁ ନେଇ ଅହଙ୍କାର କରେ ସେ ଏପର୍ଯ୍ୟନ୍ତ ନିଜ ମନକୁ ଜିତିପାରେ ନାହିଁ। ଏକ ପ୍ରେରଣାଦାୟକ ଘଟଣା। ଏକ ଗାଁରେ ଦୁଇ ଜଣ ପଡ଼ୋଶୀ ରହୁଥିଲେ। ଜଣେ ବହୁତ ଧନୀ ଓ ଅନ୍ୟ ଜଣ ସାଧାରଣ କୃଷକ। ଦିନେ କୃଷକଙ୍କ ଘରେ ଅଗ୍ନିକାଣ୍ଡ ହେଲା। ଯେଉଁମାନେ ପ୍ରତିଦିନ ତାଙ୍କ ସହ ହସି ହସି କଥା କହୁଥିଲେ ସେମାନଙ୍କ ମଧ୍ୟରୁ ଅନେକ ଦୂରରୁ କେବଳ ଦେଖୁଥିଲେ। କିନ୍ତୁ ଜଣେ ବୃଦ୍ଧ ଯିଏ କେବେ ବଡ଼ ବଡ଼ କଥା କହୁନଥିଲା ସେ ଦୌଡ଼ି ଆସି ନିଜ ଶକ୍ତି ଅନୁସାରେ ସାହାଯ୍ୟ କଲେ। ସେତେବେଳେ କୃଷକ ବୁଝିଗଲେ ମିଠା କଥା କହୁଥିବା ସମସ୍ତେ ନିଜର ହୋଇନଥାନ୍ତି କିନ୍ତୁ ନୀରବରେ ସାହାଯ୍ୟ କରୁଥିବା ବ୍ୟକ୍ତି ହୃଦୟରୁ ଆପଣଙ୍କର ହୋଇଥାନ୍ତି। ଶ୍ରୀକୃଷ୍ଣଙ୍କ ଶେଷ ବାର୍ତ୍ତା, ହେ ପାର୍ଥ, ଯଦି ତୁମେ ଅନ୍ୟର ମନକୁ ବୁଝିବାକୁ ଚାହୁଁଛ ତେବେ ତାଙ୍କର କଥାଠାରୁ ଅଧିକ କର୍ମକୁ ଦେଖ, ମୁଖଠାରୁ ଅଧିକ ଚରିତ୍ରକୁ ଦେଖ ଏବଂ ଗୋଟିଏ ଦିନର ବ୍ୟବହାର ନୁହେଁ ଦୀର୍ଘ ସମୟର ଆଚରଣକୁ ପରଖ। ସମୟ କେବେ ମିଛ କହେ ନାହିଁ। ସମୟ ହିଁ ପ୍ରତ୍ୟେକ ମଣିଷର ପ୍ରକୃତ ମନକୁ ପ୍ରକାଶ କରିଥାଏ। ଶ୍ରୀକୃଷ୍ଣ କୁହନ୍ତି, ହେ ପାର୍ଥ, ମଣିଷ ଜୀବନରେ ସବୁଠାରୁ ବଡ଼ ଦୁଃଖ ସେତେବେଳେ ପାଏ ଯେତେବେଳେ ସେ ଭୁଲ ଲୋକଙ୍କୁ ନିଜର ବୋଲି ଭାବିନିଏ। ଧନ ହରାଇଲେ ପୁଣି ମିଳିପାରେ କିନ୍ତୁ ଭଙ୍ଗା ବିଶ୍ୱାସକୁ ପୁଣି ଯୋଡ଼ିବା ବହୁତ କଠିନ। ସେଥିପାଇଁ ଜୀବନରେ ବିଶ୍ୱାସ କର କିନ୍ତୁ ବିବେକ ସହିତ ବିଶ୍ୱାସ କର। ହେ ଅର୍ଜୁନ, ଅନେକ ଲୋକ ପଚାରନ୍ତି, ପ୍ରଭୁ, ଆମେ କାହିଁକି ବାରମ୍ବାର ଧୋକା ଖାଉଛୁ? ମୁଁ କହେ, ଧୋକାର କାରଣ ସବୁବେଳେ ଅନ୍ୟ ନୁହେଁ। କେବେ କେବେ ଆମର ତରବର ଓ ଅନ୍ଧବିଶ୍ୱାସ ଏକ ଅତ୍ୟଧିକ ଆଶା ମଧ୍ୟ ତାହାର କାରଣ ହୋଇଥାଏ। ହେ ପାର୍ଥ, ବୀଜ ବୁଣିବା ପରେ ବଡ଼ ହେବାକୁ ସମୟ ଲାଗେ। ସେହିପରି ମଣିଷକୁ ଚିହ୍ନିବାକୁ ମଧ୍ୟ ସମୟ ଦରକାର। ଯିଏ ପ୍ରଥମ ଦେଖାରେ ହିଁ କାହାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିନିଏ ସେ ପ୍ରାୟତଃ ନିରାଶ ହୁଏ। ଧୈର୍ଯ୍ୟ ହେଉଛି ବୁଦ୍ଧିମାନ ମଣିଷର ପ୍ରଥମ ଗୁଣ। ଶ୍ରୀକୃଷ୍ଣ କହନ୍ତି, ସମସ୍ତ ମଧୁର କଥା ସତ୍ୟରୁ ଆସେ ନାହିଁ। କେତେକ ଲୋକ ମଧୁର କଥା କହନ୍ତି କେବଳ ନିଜର ସ୍ୱାର୍ଥ ପୂରଣ ପାଇଁ। ସେଥିପାଇଁ ଶବ୍ଦକୁ ନୁହେଁ କର୍ମକୁ ପରଖନ୍ତୁ। ଯେ କଥା କମ୍ କହେ ଏବଂ କାମ କରେ ଅଧିକ ସେ ପ୍ରାୟତଃ ବିଶ୍ୱାସଯୋଗ୍ୟ ହୋଇଥାଏ। ହେ ଅର୍ଜୁନ, ଅଶାନ୍ତ ମନ କେବେ ସତ୍ୟକୁ ଦେଖିପାରେ ନାହିଁ। ଯଦି ତୁମ ମନରେ କ୍ରୋଧ, ଈର୍ଷା କିମ୍ବା ଅହଙ୍କାର ଭରି ରହିଛି ତେବେ ତୁମେ ଅନ୍ୟକୁ ମଧ୍ୟ ସେହି ଦୃଷ୍ଟିରେ ଦେଖିବ। ଯେପରି ମଲିନ ଦର୍ପଣରେ ମୁହଁ ସ୍ପଷ୍ଟ ଦେଖାଯାଏ ନାହିଁ ସେହିପରି ମଲିନ ମନରେ ଅନ୍ୟର ସ୍ୱଭାବ ଠିକ୍ ଭାବରେ ବୁଝାଯାଏ ନାହିଁ। ଏ ପାର୍ଥ, ସୁନାକୁ ଅଗ୍ନିରେ ପରୀକ୍ଷା କରାଯାଏ ସେହିପରି ମଣିଷର ଚରିତ୍ର କଷ୍ଟର ସମୟରେ ପରୀକ୍ଷିତ ହୁଏ। ଯିଏ ତୁମର ଦୁଃଖର ସାଥୀ ହୁଏ ସେହି ବ୍ୟକ୍ତି ହୃଦୟରେ ସତ୍ୟ ସ୍ନେହ ରହିଥାଏ। ଏକ ପ୍ରେରଣାଦାୟକ କାହାଣୀ। ଜଣେ ବୃଦ୍ଧ ବେପାରୀଙ୍କର ଦୁଇ ଜଣ କର୍ମଚାରୀ ଥିଲେ। ଜଣେ ସବୁବେଳେ ତାଙ୍କର ପ୍ରଶଂସା କରୁଥିଲେ, ଅନ୍ୟ ଜଣେ କଥା କମ୍ କହୁଥିଲେ କିନ୍ତୁ ସବୁ କାମ ସଚ୍ଚୋଟ ଭାବରେ କରୁଥିଲେ। ଏକ ଦିନେ ବେପାରୀ ଅସୁସ୍ଥ ହୋଇ ପଡ଼ିଲେ। ପ୍ରଥମ କର୍ମଚାରୀ କିଛି ଦିନ ପରେ ଚାକିରି ଛାଡ଼ିଦେଲେ। ଦ୍ୱିତୀୟ କର୍ମଚାରୀ ନିଜକୁ ନିଜ ସ୍ୱାର୍ଥକୁ ପଛରେ ରଖି ବେପାରୀଙ୍କ ସେବା କଲେ ଓ ବ୍ୟବସାୟକୁ ସମ୍ଭାଳିଲେ। ବେପାରୀ ସୁସ୍ଥ ଭାବରେ କହିଲେ, ମିଠା କଥା ମୋର କାନକୁ ଖୁସି କରିଦେଲା କିନ୍ତୁ ନିଷ୍ଠାବାନ କର୍ମ ମୋର ହୃଦୟକୁ ଜିତିନେଲା। ହେ ଅର୍ଜୁନ, ମନେ ରଖ, ସମୟ ସବୁଠାରୁ ବଡ଼ ପରୀକ୍ଷକ, କର୍ମ ସବୁଠାରୁ ବଡ଼ ପରିଚୟ, ଧୈର୍ଯ୍ୟ ସବୁଠାରୁ ବଡ଼ ଅସ୍ତ୍ର, ବିବେକ ସବୁଠାରୁ ବଡ଼ ସୁରକ୍ଷା। ଯିଏ ଏହି ଚାରିଟିକୁ
ଜୀବନରେ ଅନୁସରଣ କରେ ସେ ଅନ୍ୟର ମନର ଦିଗକୁ ବୁଝିବାରେ ସକ୍ଷମ ହୁଏ। ଶେଷରେ ଶ୍ରୀକୃଷ୍ଣ କହିଛନ୍ତି, ହେ ପାର୍ଥ, ଅନ୍ୟର ମନକୁ ସମ୍ପୂର୍ଣ୍ଣ ଜାଣିବାରେ ଦାବି କେହି କରିପାରିବ ନାହିଁ, କିନ୍ତୁ ଯିଏ ଧୈର୍ଯ୍ୟ, ସତ୍ୟ, ବିବେକ ଓ ପର୍ଯ୍ୟବେକ୍ଷଣକୁ ଜୀବନରେ ଅନୁସରଣ କରେ ସେ ଭୁଲ ଲୋକଙ୍କଠାରୁ ନିଜକୁ ବଞ୍ଚାଇ ପାରେ ଓ ସତ୍ୟ ହୃଦୟରୁ ଲୋକଙ୍କୁ ଚିହ୍ନିପାରେ। ଶ୍ରୀକୃଷ୍ଣ କହିଛନ୍ତି, ହେ ପାର୍ଥ, ମଣିଷ ଅନ୍ୟମାନଙ୍କ ଦ୍ୱାରା ଯେତିକି ଧୋକା ଖାଏ ନାହିଁ ତାଠାରୁ ଅଧିକ ନିଜର ଭୁଲ ନିଷ୍ପତ୍ତି ପାଇଁ କଷ୍ଟ ପାଏ। ତେଣୁ ଅନ୍ୟର ମନକୁ ବୁଝିବା ପୂର୍ବରୁ ନିଜ ଚିନ୍ତାଧାରାକୁ ଠିକ୍ କରିବା ଆବଶ୍ୟକ। ଆଜି ମୁଁ ତୁମକୁ 5ଟି ଭୁଲ ଅଭ୍ୟାସ ବିଷୟରେ କହିବି ଯାହା ମଣିଷକୁ ବାରମ୍ବାର ଭୁଲ ଲୋକଙ୍କ ଉପରେ ବିଶ୍ୱାସ କରିବାକୁ ବାଧ୍ୟ କରେ। ପ୍ରଥମ ଭୁଲ, ମୁହଁ ଦେଖି ଚରିତ୍ରର ନିଷ୍ପତ୍ତି ନେବା। ଏ ପାର୍ଥ, ସୁନ୍ଦର ମୁହଁ ସବୁବେଳେ ସୁନ୍ଦର ହୃଦୟର ପରିଚୟ ନୁହେଁ। ଏହି ସଂସାରରେ ଅନେକ ଲୋକ ମଧୁର ହସ ଓ ଭଦ୍ର ବ୍ୟବହାରରେ ଅନ୍ୟମାନଙ୍କର ବିଶ୍ୱାସ ଜିତନ୍ତି, କିନ୍ତୁ ସମୟ ଆସିଲେ ସେହି ବିଶ୍ୱାସକୁ ଭାଙ୍ଗି ଦିଅନ୍ତି। ତେଣୁ କେବଳ ମୁହଁକୁ ନୁହେଁ, ସମୟ ସହିତ ତାଙ୍କର ଆଚରଣକୁ ଦେଖ। ଦ୍ୱିତୀୟ ଭୁଲ, ଶୀଘ୍ର ବିଶ୍ୱାସ କରିବା। ଶ୍ରୀକୃଷ୍ଣ କୁହନ୍ତି, ବିଶ୍ୱାସ ହେଉଛି ଏକ ଅମୂଲ୍ୟ ଧନ। ଏହାକୁ ଗୋଟିଏ ଦିନରେ କାହାକୁ ଦେଇଦେବା ବୁଦ୍ଧିମାନର କାମ ନୁହେଁ। ଯିଏ ଧୀରେ ଧୀରେ ନିଜର ସତ୍ୟତା ପ୍ରମାଣ କରେ ସେହି ବ୍ୟକ୍ତି ବିଶ୍ୱାସର ଯୋଗ୍ୟ। ତୃତୀୟ ଭୁଲ, ଚେତାବନୀକୁ ଅବହେଳା କରିବା। ହେ ଅର୍ଜୁନ, ପ୍ରକୃତି ସବୁବେଳେ ସଂକେତ ଦିଏ। ଯଦି କେହି ବାରମ୍ବାର ମିଛ କହେ, ପ୍ରତିଶ୍ରୁତି ଭଙ୍ଗ କରେ, ଅନ୍ୟମାନଙ୍କୁ ଅପମାନ କରେ କିମ୍ବା ନିଜ ସ୍ୱାର୍ଥ ପାଇଁ ସମ୍ପର୍କ ବଦଳାଏ, ତେବେ ସେହି ସଂକେତ ଗୁଡ଼ିକୁ ଅବହେଳା କରନି। ଛୋଟ ଛୋଟ ଲକ୍ଷଣ ହିଁ ବଡ଼ ସତ୍ୟକୁ ପ୍ରକାଶ କରେ। ଚତୁର୍ଥ ଭୁଲ, ଭାବନାରେ ଭାସିଯିବା। ଯେତେବେଳେ ମନ ଅତ୍ୟଧିକ ଖୁସି କିମ୍ବା ଅତ୍ୟଧିକ ଦୁଃଖୀ ଥାଏ ସେତେବେଳେ ନିଷ୍ପତ୍ତି ନେବା ଠିକ୍ ନୁହେଁ। ଶାନ୍ତ ମନରେ ନିଆଯାଇଥିବା ନିଷ୍ପତ୍ତି ଅଧିକାଂଶ ସମୟରେ ସଠିକ୍ ହୁଏ। ପଞ୍ଚମ ଭୁଲ, ସମସ୍ତଙ୍କୁ ନିଜ ପରି ଭାବିବା। ଏ ପାର୍ଥ, ତୁମେ ସତ୍ୟବାଦୀ ବୋଲି ସମସ୍ତେ ସତ୍ୟବାଦୀ ହେବେ ନାହିଁ। ତୁମେ ଦୟାଳୁ ବୋଲି ସମସ୍ତେ ଦୟାଳୁ ହେବେ ନାହିଁ। ସେଥିପାଇଁ ଲୋକଙ୍କୁ ନିଜ ଭାବନାରେ ନୁହେଁ, ତାଙ୍କର କର୍ମରେ ଚିହ୍ନ। ଏକ ଶିକ୍ଷାପଦ କାହାଣୀ। ଏକ ଗାଁରେ ଜଣେ ଜ୍ଞାନୀ ବୃଦ୍ଧ ରହୁଥିଲେ। ତାଙ୍କ ପାଖକୁ ଜଣେ ଯୁବକ ଆସିଲେ। ଗୁରୁଦେବ, ମୁଁ ସମସ୍ତଙ୍କୁ ବିଶ୍ୱାସ କରେ, ତଥାପି ସମସ୍ତେ ମୋତେ ଧୋକା ଦିଅନ୍ତି। ବୃଦ୍ଧ ତାଙ୍କୁ ଏକ ଦୀପ ଦେଇ କହିଲେ, ରାତିରେ ଏହି ଦୀପ ନେଇ ଚାଲ। ଯୁବକ ପଚାରିଲା, ଦିନରେ କାହିଁକି ନୁହେଁ? ବୃଦ୍ଧ କହିଲେ, ଦିନରେ ଆଲୋକ ଥାଏ, ତେଣୁ ଦୀପର ଆବଶ୍ୟକତା ନାହିଁ। ଅନ୍ଧାରରେ ଦୀପ ହିଁ ପଥ ଦେଖାଏ। ସେହିପରି ସୁଖରେ ସମସ୍ତେ ଭଲ ଲାଗନ୍ତି, କିନ୍ତୁ କଠିନ ସମୟରେ ବିବେକର ଦୀପ ହିଁ ସତ୍ୟ ମଣିଷକୁ ଚିହ୍ନାଇ ଦିଏ। ଯୁବକ ସେହିଦିନ ବୁଝିଗଲା ଯେ କେବଳ ଭଲ ହେବା ପର୍ଯ୍ୟାପ୍ତ ନୁହେଁ, ବୁଦ୍ଧିମାନ ହେବା ମଧ୍ୟ ଆବଶ୍ୟକ। ଶ୍ରୀକୃଷ୍ଣଙ୍କ ଅମୂଲ୍ୟ ବାର୍ତ୍ତା। ହେ ପାର୍ଥ, ମନେ ରଖ, ସମୟ ସବୁଠାରୁ ବଡ଼ ଶିକ୍ଷକ, ପରିସ୍ଥିତି ସବୁଠାରୁ ବଡ଼ ପରୀକ୍ଷା, କର୍ମ ସବୁଠାରୁ ବଡ଼ ପରିଚୟ, ବିବେକ ସବୁଠାରୁ ବଡ଼ ସୁରକ୍ଷା। ଯିଏ ଏହି 4ଟିକୁ ଜୀବନରେ ଅନୁସରଣ କରେ ସେ କମ୍ ଧୋକା ଖାଏ ଏବଂ ସଠିକ୍ ଲୋକଙ୍କୁ ନିଜ ଜୀବନରେ ସ୍ଥାନ ଦିଏ। ଶେଷରେ ଶ୍ରୀକୃଷ୍ଣ କହିଛନ୍ତି, ହେ ପାର୍ଥ, ଅନ୍ୟର ମନକୁ ଜାଣିବାର ଚେଷ୍ଟା କରିବା ପୂର୍ବରୁ ନିଜ ମନକୁ ସତ୍ୟ, ଧୈର୍ଯ୍ୟ ଓ ବିବେକରେ ପୂର୍ଣ୍ଣ କର। ଯେତେବେଳେ ତୁମର ମନ ନିର୍ମଳ ହେବ ସେତେବେଳେ ତୁମେ ଲୋକଙ୍କର କଥା ନୁହେଁ, ତାଙ୍କର କର୍ମରୁ ତାଙ୍କର ହୃଦୟକୁ ବୁଝିପାରିବ। ଶ୍ରୀକୃଷ୍ଣ କହନ୍ତି, ହେ ପାର୍ଥ, ତୁମେ ବାରମ୍ବାର ପଚାରୁଛ, ପ୍ରଭୁ କିପରି ବୁଝିବି କିଏ ମୋର ଶୁଭଚିନ୍ତକ ଏବଂ କିଏ କେବଳ ସ୍ୱାର୍ଥ ପାଇଁ ମୋ ପାଖକୁ ଆସୁଛି? ମୁଁ କହୁଛି ଶୁଣ, ଅନ୍ୟ ମନକୁ ବୁଝିବା ପୂର୍ବରୁ ନିଜର ଅନ୍ତର୍ଜ୍ଞାନ ଏବଂ ବିବେକକୁ ଜାଗ୍ରତ କର। ଯାହାର ମନ ଶାନ୍ତ ସେ ଲୋକମାନଙ୍କର କଥାଠାରୁ ଅଧିକ ତାଙ୍କର କର୍ମକୁ ଦେଖିପାରେ। ହେ ପାର୍ଥ, ଯେତେବେଳେ କୌଣସି ବ୍ୟକ୍ତି ସହ ମିଶିବା ପରେ ତୁମ ମନ ଅକାରଣ ଅଶାନ୍ତ ହୁଏ ସେହି ଅନୁଭବକୁ ତୁରନ୍ତ ଅସ୍ୱୀକାର କରନି। ପୁଣି ଯେତେବେଳେ କୌଣସି ସରଳ ଓ ସତ୍ୟବାଦୀ ବ୍ୟକ୍ତି ସହ ମିଳିବା ପରେ ମନରେ ଶାନ୍ତି ଆସେ ସେହି ଅନୁଭବ ମଧ୍ୟ ମୂଲ୍ୟବାନ। କିନ୍ତୁ ମନେ ରଖ, କେବଳ ଅନୁଭବ ଉପରେ ନୁହେଁ, ସମୟ ସହ ତାଙ୍କର ଆଚରଣକୁ ମଧ୍ୟ ଦେଖ। ବିବେକ ଓ ପର୍ଯ୍ୟବେକ୍ଷଣ ସହିତ ନିଷ୍ପତ୍ତି ନିଅ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତିଙ୍କ ସହ ରହିଲେ ତୁମ ଭିତରେ ସତ୍ୟ, ଦୟା, ପରିଶ୍ରମ ଓ ସକାରାତ୍ମକ ଚିନ୍ତା ପଡ଼େ ସେହି ସଙ୍ଗ ତୁମ ପାଇଁ ମଙ୍ଗଳକାରୀ। କିନ୍ତୁ ଯେଉଁ ସଙ୍ଗ ତୁମକୁ କ୍ରୋଧ, ଅହଙ୍କାର, ଲୋଭ କିମ୍ବା ମିଛ କହିବାକୁ ପ୍ରେରିତ କରେ ସେହି ସଙ୍ଗ ଧୀରେ ଧୀରେ ତୁମର ଚରିତ୍ରକୁ ଦୁର୍ବଳତା କରିଦେବ। ହେ ଅର୍ଜୁନ, ସତ୍ୟ ମିତ୍ର ତୁମର ସଫଳତାରେ ଈର୍ଷା କରେ ନାହିଁ,
ତୁମର ଭୁଲକୁ ସମ୍ମାନର ସହିତ ଦେଖାଏ, ତୁମର ଅନୁପସ୍ଥିତିରେ ମଧ୍ୟ ତୁମର ସମ୍ମାନ ରକ୍ଷା କରେ, କଷ୍ଟ ସମୟରେ ତୁମକୁ ଛାଡ଼ି ଯାଏ ନାହିଁ। ଏହି ଗୁଣଗୁଡ଼ିକ କଥାରେ ନୁହେଁ, କର୍ମରେ ପ୍ରକାଶ ପାଏ। ହେ ପାର୍ଥ, ଈର୍ଷାପରାୟଣ ବ୍ୟକ୍ତି ସବୁବେଳେ ତୁମର ତ୍ରୁଟି ଖୋଜିବ। ତୁମେ ଯେତେ ଭଲ କାମ କର, ସେ କେବେ ସନ୍ତୁଷ୍ଟ ହେବ ନାହିଁ, କିନ୍ତୁ ସଦ୍ଗୁଣୀ ବ୍ୟକ୍ତି ତୁମର ଭଲ କାମକୁ ପ୍ରଶଂସା କରିବ ଓ ଆବଶ୍ୟକ ହେଲେ ସଠିକ୍ ପରାମର୍ଶ ମଧ୍ୟ ଦେବ। ଏକ ପ୍ରେରଣାଦାୟକ କାହାଣୀ। ଏକ ଦିନ ଜଣେ ଯୁବକ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ମୁଁ କିପରି ବୁଝିବି କିଏ ମୋର ପ୍ରକୃତ ନିଜର? ଶ୍ରୀକୃଷ୍ଣ ହସି କହିଲେ, ସମୟକୁ ତୁମର ଗୁରୁ କର। ଯୁବକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସମୟ କିପରି ଶିଖାଇବ? ଶ୍ରୀକୃଷ୍ଣ କହିଲେ, ଯେତେବେଳେ ତୁମ ପାଖରେ ଧନ, ସମ୍ମାନ ଏବଂ ସଫଳତା ଥାଏ, ଅନେକ ଲୋକ ତୁମ ପାଖକୁ ଆସିବେ, କିନ୍ତୁ ଯେତେବେଳେ କଠିନ ସମୟ ଆସିବ, ସେତେବେଳେ ଯିଏ ତୁମ ସହିତ ଦୃଢ଼ ଭାବରେ ଠିଆ ରହିବ, ସେହି ତୁମର ପ୍ରକୃତ ଆପଣାର ଲୋକ। ଯୁବକ ସେହିଦିନ ବୁଝିଗଲେ, ସମୟ ହିଁ ମଣିଷର ହୃଦୟର ସବୁଠାରୁ ବଡ଼ ପରୀକ୍ଷା। ଶ୍ରୀକୃଷ୍ଣଙ୍କ ଅମୂଲ୍ୟ ଉପଦେଶ। ହେ ପାର୍ଥ, ସବୁବେଳେ ଏହି 5ଟି କଥା ମନେ ରଖ। ଧୈର୍ଯ୍ୟରେ ମଣିଷକୁ ପରଖ, କର୍ମକୁ କଥାଠାରୁ ଅଧିକ ମହତ୍ଵ ଦିଅ, ନିଜ ମନକୁ ଶାନ୍ତ ଓ ପବିତ୍ର ରଖ, ସତ୍ୟ କହୁଥିବା ଲୋକଙ୍କୁ ସମ୍ମାନ କର, ଭଲ ସଙ୍ଗ ବାଛ, କାରଣ ସଙ୍ଗ ହିଁ ଜୀବନର ଦିଗ ନିର୍ଦ୍ଦେଶ କରେ। ଶେଷରେ ଶ୍ରୀକୃଷ୍ଣ କହିଛନ୍ତି, ହେ ପାର୍ଥ, ତୁମେ କାହାର ମନକୁ ସମ୍ପୂର୍ଣ୍ଣ ପଢ଼ିପାରିବ ନାହିଁ, କିନ୍ତୁ ତୁମେ ଯଦି ବିବେକ, ସତ୍ୟ, ଧୈର୍ଯ୍ୟ ଓ ପର୍ଯ୍ୟବେକ୍ଷଣକୁ ଜୀବନରେ ଆଧାର କରିବ, ତେବେ ଭଲ ଲୋକଙ୍କୁ ଚିହ୍ନିବା ଏବଂ ଭୁଲ ସଙ୍ଗରୁ ଦୂରେଇ ରହିବା ଅଧିକ ସହଜ ହେବ। ଶ୍ରୀକୃଷ୍ଣ କହିଛନ୍ତି, ହେ ପାର୍ଥ, ଏହି ସଂସାରରେ ପ୍ରତ୍ୟେକ ମଣିଷ ନିଜ ଚିନ୍ତା ଏବଂ ସଂସାର ଅନୁସାରେ କର୍ମ କରେ। କେହି ବାହାରୁ ବହୁତ ସରଳ ଦେଖାଯାଏ, କିନ୍ତୁ ଭିତରେ ଲୋଭ ଲୁଚିଥାଏ। ପୁଣି କେହି ବାହାରୁ କଠୋର ଲାଗିଥାଏ, କିନ୍ତୁ ହୃଦୟରେ କରୁଣା ଓ ସତ୍ୟ ରହିଥାଏ। ସେଥିପାଇଁ କେବଳ ବାହ୍ୟ ରୂପ ଦେଖି ମଣିଷକୁ ବିଚାର କରନି। ଆଜି ମୁଁ ତୁମକୁ କହିବି କେଉଁ 3ଟି ଦୋଷ ମଣିଷର ପ୍ରକୃତ ମନକୁ ସବୁଠାରୁ ଶୀଘ୍ର ପ୍ରକାଶ କରେ। ଅହଙ୍କାର। ହେ ଅର୍ଜୁନ, ଯେତେବେଳେ ମଣିଷ ଅହଙ୍କାରରେ ଭରିଯାଏ, ସେତେବେଳେ ସେ ଅନ୍ୟମାନଙ୍କୁ ଛୋଟ ଭାବିବା ଆରମ୍ଭ କରେ। ଅହଙ୍କାର ବ୍ୟକ୍ତିର ନମୁନା। ନିଜର ପ୍ରଶଂସା ନିଜେ କରେ, ଅନ୍ୟର ପରାମର୍ଶ ଶୁଣିବାକୁ ଚାହେଁ ନାହିଁ, ନିଜ ଭୁଲକୁ ସ୍ୱୀକାର କରେ ନାହିଁ, ସଫଳତାର ଶ୍ରେୟ କେବଳ ନିଜକୁ ଦିଏ। ଏପରି ବ୍ୟକ୍ତିର ମନରେ ବିନମ୍ରତାର ଅଭାବ ଥାଏ। ଲୋଭ। ଶ୍ରୀକୃଷ୍ଣ କହନ୍ତି, ଲୋଭ ମଣିଷର ବିବେକକୁ ଭାଙ୍ଗି ଦିଏ। ଯିଏ ନିଜ ସ୍ୱାର୍ଥ ପାଇଁ ବାରମ୍ବାର ସମ୍ପର୍କ ବଦଳାଏ, ଅନ୍ୟର କ୍ଷତି କରିବାକୁ ମଧ୍ୟ ପ୍ରସ୍ତୁତ ରୁହେ, ତାଙ୍କୁ ସାବଧାନରେ ପରଖ। ଲୋଭୀ ବ୍ୟକ୍ତି ପାଇଁ ସମ୍ପର୍କଠାରୁ ସ୍ୱାର୍ଥ ବଡ଼ ହୋଇଥାଏ। ମିଛ। ଏ ପାର୍ଥ, ମିଛ କହିବା ଏକ ଦୋଷ, କିନ୍ତୁ ବାରମ୍ବାର ମିଛ କହିବା ଏକ ଅଭ୍ୟାସ। ଯିଏ ଛୋଟ କଥାରେ ମଧ୍ୟ ମିଛ କହେ, ତାଙ୍କ ଉପରେ ବଡ଼ କଥାରେ ଆଖି ବନ୍ଦ କରି ବିଶ୍ୱାସ କରିବା ଠିକ୍ ନୁହେଁ। ସତ୍ୟବାଦୀ ବ୍ୟକ୍ତି କେବେ କେବେ ଭୁଲ କହିପାରନ୍ତି, କିନ୍ତୁ ସେ ସତ୍ୟ ସ୍ୱୀକାର କରିବାକୁ ଭୟ କରନ୍ତି ନାହିଁ। ଏକ ଛୋଟ କାହାଣୀ। ଜଣେ ରାଜା ତାଙ୍କ ଦରବାରରେ 2 ଜଣ ଯୁବକଙ୍କୁ କାମ ଦେଲେ। ଜଣେ ସବୁବେଳେ କହୁଥିଲେ, ମହାରାଜ, ମୁଁ ସବୁ କରିପାରିବି। ଅନ୍ୟ ଜଣେ କହୁଥିଲେ, ମହାରାଜ, ଯେଉଁ କାମ ଜାଣେ ତାହା ନିଷ୍ଠାର ସହିତ କରିବି, ଯାହା ଜାଣେନି ତାହା ଶିଖିବି। 3 ମାସ ପରେ ରାଜା ଦେଖିଲେ, ପ୍ରଥମ ଯୁବକ ବଡ଼ ବଡ଼ କଥା କହୁଥିଲେ, କିନ୍ତୁ ଅନେକ କାମ ଅଧାରେ ଛାଡ଼ି ଦେଇଥିଲେ। ଦ୍ୱିତୀୟ ଯୁବକ ଚୁପଚାପ ପରିଶ୍ରମ କରୁଥିଲେ ଏବଂ ପ୍ରତ୍ୟେକ କାମ ସଫଳତାର ସହିତ ସମାପ୍ତ କରୁଥିଲେ। ରାଜା କହିଲେ, ମଣିଷର ମହାନତା ତାହାର କଥାରେ ନୁହେଁ, ତାହାର କର୍ମରେ ପ୍ରକାଶ ପାଏ। ମଣିଷକୁ ଚିହ୍ନିବାରେ 4ଟି ନିୟମ। ହେ ପାର୍ଥ, ଯଦି ତୁମେ କାହାର ମନକୁ ବୁଝିବାକୁ ଚାହୁଁଛ, ତେବେ ଏହି 4ଟି କଥାକୁ ସବୁବେଳେ ମନେ ରଖ। ପ୍ରଥମ, ସେ ଶକ୍ତିହୀନ ଲୋକଙ୍କ ସହ କିପରି ବ୍ୟବହାର କରେ। ଦ୍ୱିତୀୟ, ନିଜର ଲାଭ ନଥିଲେ ମଧ୍ୟ ସେ ସାହାଯ୍ୟ କରେ କି ନାହିଁ। ତୃତୀୟ, ନିଜର ଭୁଲ ସ୍ୱୀକାର କରେ କି ନାହିଁ। ଚତୁର୍ଥ, ସଫଳତା ପାଇଲା ପରେ ମଧ୍ୟ ବିନମ୍ର ରହେ କି ନାହିଁ। ଏହି 4ଟି ପ୍ରଶ୍ନର ଉତ୍ତର ହିଁ ତାଙ୍କର ମନର ଦିଗକୁ ବହୁତ କିଛି ଶିଖାଇ ଦିଏ। ଶ୍ରୀକୃଷ୍ଣଙ୍କ ଅନ୍ତିମ ଉପଦେଶ। ହେ ପାର୍ଥ, କାହାର ମନକୁ ଜାଣିବାର ଚେଷ୍ଟାରେ ନିଜ ମନକୁ ଶାନ୍ତିକୁ ହରାଇ ଦିଅନି। ସମସ୍ତଙ୍କୁ ସନ୍ଦେହ କରି ଜୀବନ ବିତାଇବା ଯେପରି ଠିକ୍ ନୁହେଁ, ସେପରି ସମସ୍ତଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରିବା ମଧ୍ୟ ଠିକ୍ ନୁହେଁ। ଧୈର୍ଯ୍ୟ ରଖ, ସମୟକୁ କାମ କରିବାକୁ ଦିଅ ଏବଂ ମଣିଷର କର୍ମକୁ ଦେଖ। ମନେ ରଖ, ଯିଏ ନିଜ ମନକୁ ଜିତିଛି, ସେ ଅନ୍ୟର ସ୍ୱଭାବକୁ ମଧ୍ୟ ଅଧିକ ସ୍ପଷ୍ଟ ଭାବରେ ବୁଝିପାରେ। ଶ୍ରୀକୃଷ୍ଣ କହନ୍ତି, ହେ ପାର୍ଥ, ଆଜି ମୁଁ ତୁମକୁ ଏହି ଉପଦେଶର ଶେଷ ବାର୍ତ୍ତା ଦେଉଛି। ତୁମେ ବାରମ୍ବାର ପଚାରିଥିଲ, ପ୍ରଭୁ, ଅନ୍ୟର ମନରେ କଥା କିପରି ଜାଣିବି? କିନ୍ତୁ ଆଜି ମୁଁ ତୁମକୁ ଏହାଠାରୁ ମଧ୍ୟ ବଡ଼ ସତ୍ୟ କହିବି।
ଏ ସଂସାରରେ କୌଣସି ମଣିଷ ସମ୍ପୂର୍ଣ୍ଣ ଭାବରେ ଅନ୍ୟର ମନକୁ ପଢ଼ିପାରେ ନାହିଁ। ମଣିଷର ମନ ପରିବର୍ତ୍ତନଶୀଳ। କେବଳ ପରମାତ୍ମା ହିଁ ସମସ୍ତଙ୍କ ହୃଦୟରେ ଅନ୍ତର୍ଯାମୀ। ତେଣୁ ତୁମର ଲକ୍ଷ୍ୟ ଅନ୍ୟର ମନକୁ ଜିତିବା ନୁହେଁ, ନିଜର ମନକୁ ଶୁଦ୍ଧ କରିବା ହେଉ। ନିଜକୁ ବଦଳାଅ, ସଂସାର ବଦଳିଯିବ। ହେ ଅର୍ଜୁନ, ଯେତେବେଳେ ତୁମେ ସତ୍ୟବାଦୀ ହେବ ସେତେବେଳେ ତୁମେ ମିଛକୁ ସହଜରେ ଚିହ୍ନି ପାରିବ। ଯେତେବେଳେ ତୁମେ ଦୟାଳୁ ହେବ ସେତେବେଳେ ତୁମେ କଠୋର ହୃଦୟକୁ ଅନୁଭବ କରିପାରିବ। ଯେତେବେଳେ ତୁମର ମନ ଶାନ୍ତ ହେବ ସେତେବେଳେ ତୁମେ ଅନ୍ୟର ଅଶାନ୍ତିକୁ ମଧ୍ୟ ବୁଝିପାରିବ। ସେଥିପାଇଁ ପ୍ରଥମେ ନିଜ ଭିତରେ ଆଲୋକ ଜଳାଅ। କ୍ଷମା କର କିନ୍ତୁ ଶିକ୍ଷା ଭୁଲନି। ହେ ପାର୍ଥ, ଯିଏ ତୁମକୁ କଷ୍ଟ ଦେଇଛି ତାକୁ କ୍ଷମା କରିପାର। କ୍ଷମା ତୁମର ମନକୁ ହାଲକା କରିପାରେ, କିନ୍ତୁ ସେଇ ଭୁଲକୁ ବାରମ୍ବାର ଦୋହରାଅନି। କ୍ଷମା କରିବା ମହାନତା, କିନ୍ତୁ ବିବେକ ହରାଇବା ଦୁର୍ବଳତା। ସମସ୍ତଙ୍କୁ ଖୁସି କରିବାର ଚେଷ୍ଟା କରନି। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ସମସ୍ତଙ୍କୁ ଖୁସି କରିବାକୁ ଚାହେଁ ସେ ଶେଷରେ ନିଜେ ଦୁଃଖୀ ହୁଏ। ସତ୍ୟର ପଥରେ ଚାଲ। କେହି ତୁମକୁ ପସନ୍ଦ କରିବେ, କେହି କରିବେ ନାହିଁ। ଏହା ହିଁ ସଂସାରର ସ୍ୱଭାବ। ସମୟ ସବୁଠାରୁ ବଡ଼ ସତ୍ୟ। ଏ ଅର୍ଜୁନ, ସମୟଠାରୁ ବଡ଼ ପରୀକ୍ଷକ କେହି ନାହିଁ। ସମୟ ମିଥ୍ୟା ସମ୍ପର୍କକୁ ଭାଙ୍ଗି ଦିଏ, ସତ୍ୟ ମିତ୍ରକୁ ସାମ୍ନାକୁ ଆଣେ, ଅହଙ୍କାରକୁ ନମ୍ର କରେ, ସତ୍ୟକୁ ପ୍ରକାଶ କରେ। ତେଣୁ କୌଣସି ନିଷ୍ପତ୍ତିରେ ତରବର ହୁଅନି। ଏକ ଶେଷ ପ୍ରେରଣାଦାୟକ କାହାଣୀ। ଜଣେ ବୃଦ୍ଧ ଋଷିଙ୍କ ପାଖକୁ ଜଣେ ଯୁବକ ଆସି କହିଲା, ଗୁରୁଦେବ, ମୁଁ କିପରି ଜାଣିବି କିଏ ଭଲ ଏବଂ କିଏ ଖରାପ? ଋଷି ତାକୁ ଗୋଟିଏ ସ୍ୱଚ୍ଛ ଆଇନା ଦେଇ କହିଲେ, ପ୍ରଥମେ ପ୍ରତିଦିନ ଏହି ଆଇନାରେ ନିଜକୁ ଦେଖ। କିଛି ଦିନ ପରେ ଯୁବକ ପୁଣି ଆସିଲା। ଋଷି ପଚାରିଲେ, କ'ଣ କିଛି ବୁଝିଲ? ଯୁବକ କହିଲା, ଗୁରୁଦେବ, ମୁଁ ଦେଖିଲି ମୋ ଭିତରେ ମଧ୍ୟ କ୍ରୋଧ ଅଛି, ଅହଙ୍କାର ଅଛି, ଭୁଲ ଅଛି। ଯେତେବେଳେ ମୁଁ ନିଜକୁ ସୁଧାରିବାକୁ ଆରମ୍ଭ କଲି ସେତେବେଳେ ଅନ୍ୟମାନଙ୍କୁ ବୁଝିବା ମଧ୍ୟ ସହଜ ହୋଇଗଲା। ଋଷି ହସି କହିଲେ, ଯିଏ ନିଜକୁ ଜାଣିପାରେ ସେହି ସଂସାରକୁ ଠିକ୍ ଭାବରେ ବୁଝିପାରେ। ସମଗ୍ର ଶ୍ରୀକୃଷ୍ଣ ବାଣୀର ସାର। ହେ ପାର୍ଥ, ଯଦି ତୁମେ ଜୀବନର ଏହି 10ଟି କଥାକୁ ମନେ ରଖିବ ତେବେ ତୁମେ ଭୁଲ ଲୋକଙ୍କଠାରୁ ବହୁତ ଅଂଶରେ ନିଜକୁ ସୁରକ୍ଷିତ ରହିପାରିବ। ପ୍ରଥମରେ, କଥା ନୁହେଁ କର୍ମକୁ ଦେଖ। ଧୈର୍ଯ୍ୟ ଧର, ତରବର କରନି। ସମୟକୁ ମଣିଷର ପରୀକ୍ଷା କରିବାକୁ ଦିଅ। ସତ୍ୟବାଦୀ ଓ ବିନମ୍ର ହୁଅ। ମିଛ ଓ ଲୋଭଠାରୁ ଦୂରରେ ହୁଅ। ଭଲ ସାଙ୍ଗ ବାଛ। ନିଜ ମନକୁ ଶାନ୍ତ ରଖ। କ୍ଷମା କର କିନ୍ତୁ ବିବେକ ହରାଅନି। ନିଜ ଭୁଲରୁ ଶିଖ। ଭଗବାନଙ୍କ ଉପରେ ବିଶ୍ୱାସ ରଖ ଏବଂ ଧର୍ମର ପଥରେ ଚାଲ। ଶ୍ରୀକୃଷ୍ଣଙ୍କ ଶେଷ ବାର୍ତ୍ତା। ହେ ପାର୍ଥ, ଅନ୍ୟର ମନକୁ ଜାଣିବା ଠାରୁ ବଡ଼ ବିଜୟ ହେଉଛି ନିଜ ମନକୁ ଜିତିବା। ଯିଏ ନିଜର କ୍ରୋଧ, ଲୋଭ, ଅହଙ୍କାର ଓ ଭୟକୁ ଜିତିପାରେ ସେହି ପ୍ରକୃତ ଜ୍ଞାନୀ। ଏପରି ବ୍ୟକ୍ତିଙ୍କୁ କେହି ସହଜରେ ଧୋକା ଦେଇପାରେ ନାହିଁ, କାରଣ ତାଙ୍କର ମାର୍ଗଦର୍ଶକ କେବଳ ଆଖି ନୁହେଁ ବରଂ ସତ୍ୟ, ବିବେକ ଓ ଧର୍ମ ଅଟେ। ଏହା ହିଁ ମୋର ବାଣୀ, ଏହା ହିଁ ମୋର ଜୀବନର ସାର। ହରେ କୃଷ୍ଣ ହରେ କୃଷ୍ଣ, ହରେ କୃଷ୍ଣ, ରାଧେ ରାଧେ।